ନିଶ୍ଚିତ ଭାବରେ ଅର୍ଗସ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସାଧାରଣ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଯେଉଁ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଅର୍ଗସର ସେ କାର୍ଯ୍ୟକ୍ରମ ସଫଳ ହେବ ଏବଂ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଅର୍ଗସ ସାଧାରଣ ଲୋକଙ୍କର କଥାକୁ ଟିଭି ମାଧ୍ୟମରେ ଉପସ୍ଥାପନ କରନ୍ତୁ ଏବଂ ସାଧାରଣ କୃଷକ, ଯୁବ, ଶିକ୍ଷକ, ଶ୍ରମିକ ସମସ୍ତଙ୍କର ଅଭାବ ଅସୁବିଧା କଥା ଏବଂ ଯାହା ସରକାର ତାଙ୍କ ପାଇଁ ଯୋଜନା କରିଛନ୍ତି ସେ ଯୋଜନାକୁ ମଧ୍ୟ ଟିଭି ପରଦାରେ ଉପସ୍ଥାପନ କଲେ ଲୋକମାନେ ବହୁତ ଉପକାର ପାଇବେ।